ଅସହାୟ ଯମୁନା ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏ ହେଉଛନ୍ତି ସତ୍ୟବାଦୀ ତୋରାଣିଆ ଗ୍ରାମର କାଳିଆ ଭୁଇଙ୍କ ଝିଅ ଯମୁନା ଭୁଇ। ବୟସ ମାତ୍ର 9 ବର୍ଷ। ଜନ୍ମ ହେବାର ଠିକ 3 ମାସ ଠାରୁ ସେ ଥାଲାସେମିଆ ରୋଗରେ ପୀଡ଼ିତ। ବାପା କାଳିଆ ଭୁଇ ମୂଲ ଲାଗି ପରିବାର ପୋଷଣ କରନ୍ତି, ହେଲେ ଏକ ଦୁର୍ଘଟଣାରେ ତାଙ୍କ ଗୋଡ଼ଟି ଅକ୍ଷମ ହୋଇଯାଇଛି, ଫଳରେ ସେ ପରିବାର ଚଳାଇବାରେ ଅକ୍ଷମ। ପରିବାର କହିଲେ ପତ୍ନୀ ପୂର୍ଣ୍ଣିମା ଭୁଇ, 65 ବର୍ଷିଆ ବୁଢ଼ୀମା ଶଶୀ ଭୁଇ ଆଉ ଗୋଟିଏ ଝିଅ। ତେବେ କାଳିଆ ଯାହା ରୋଜଗାର କରି ଆଣନ୍ତି ସେଥିରେ ପରିବାର ଚଳାଇବା କଷ୍ଟ, ତେଣୁ ଏଭଳି ସ୍ଥିତିରେ ଝିଅର ପ୍ରତି ମାସରେ ରକ୍ତ ଦରକାର। ପୂର୍ବରୁ ଯାହା ଯେମିତି କରି ଝିଅକୁ ବଞ୍ଚାଇ ରଖିଛନ୍ତି, ହେଲେ ଏବେ କିନ୍ତୁ ଭାଙ୍ଗି ପଡ଼ିଛନ୍ତି। ସେ ନା ପାଖରେ ପଇସା ଅଛି, ନା କେହି ସାହାଯ୍ୟ କରିବା ପାଇଁ ଅଛନ୍ତି। ଆମ ଗୋଟେ ଝିଅ ଥାଲାସେମିଆ, ବହୁତ ହଇରାଣ ହେଉଛି ପଡ଼ ଦେବାକୁ, ଆଉ ମାଗି ଯେତିକି ପଇସା ପତ୍ର ଆଣିକି ଯାଉଛି, ଆଉ ଡାକ୍ତର କହୁଛନ୍ତି ପଇସା ପତ୍ର ଅଧିକା ହେଲେ ଭଲ ହେଇଯାଆନ୍ତା, କିନ୍ତୁ ମୁଁ ତ ଅଭାବନକ କରିପାରୁନି। ଏମିତି ଖର୍ଚ୍ଚ ଯଦି ମିଳନ୍ତା ତାହେଲେ କିଛି ଭଲ ହେଇଯାଆନ୍ତା। ପରିବାର ଚଳିବାକୁ ବହୁତ କଷ୍ଟ ହେଉଛି ସାର୍, ତାପରେ ସ୍ୱାମୀ ତ ଅକ୍ଷମ, କାମଧନ୍ଦା କରିପାରୁନାହାନ୍ତି, ଯଦି କାମଧନ୍ଦା କରୁଛନ୍ତି ଗୋଡ଼ ବିନ୍ଧା ହେଉଛି, ସେଥିପାଇଁ ଆଜ୍ଞା ମାଗି ଯାଚିକି ଆଣିକି ଚଳୁଛି। ପିଲାଟିର ଅସୁବିଧା ଏ ଥାଲାସେମିଆ, 15 ଦିନ ସାର୍ ବ୍ଲଡ଼ ଯୋଗାଇ ପାରୁନି କି ପଇସା ଯୋଗାଇ ପାରୁନି। ସରକାରଙ୍କୁ ଏଇଆ ଅନୁରୋଧ କରୁଛି, ମାନେ କିଛିଟା ସାହାଯ୍ୟ ହେଇଗଲେ ପିଲାଟା ଭଲ ହେଇଯାଆନ୍ତା। ଦୀର୍ଘ ଦିନ ହେବ ଅସହାୟ ଅବସ୍ଥାରେ ରହିଛନ୍ତି କାଳିଆ, ନା ପାଖରେ ଅଛି ରୋଜଗାର, ନା ମୁଣ୍ଡ ଗୁଞ୍ଜିବାକୁ ଅଛି ଘର ଖଣ୍ଡେ। ଗତ ବାତ୍ୟାଠାରୁ ଘର ଭାଙ୍ଗି ପଡ଼ିଛି, ବାରମ୍ବାର ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ହତାଶ ହୋଇଥିଲେ ମଧ୍ୟ ନା ପଞ୍ଚାୟତ ପ୍ରତିନିଧି ନା ସରକାରୀ ଅଧିକାରୀ କେହି ହେଲେ ବି ଶୁଣିଲେନି। ଶେଷରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି କାଳିଆ। ସେପଟେ ବୋଝ ଉପରେ ନଳିତା ବିଡ଼ା ପରି ଧାର କରଜ ସାଙ୍ଗକୁ ଝିଅର ଚିନ୍ତା ତାଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି। ତେବେ ଡାକ୍ତରଙ୍କ କହିବା କଥା, ଟିକେ ଭଲ ଡାକ୍ତର ଦେଖାଇଲେ ହୁଏତ ଯମୁନା ଭଲ ହୋଇପାରନ୍ତେ। ତେବେ ଚିକିତ୍ସା ପାଇଁ ଅର୍ଥ ଆବଶ୍ୟକ ଥିବାରୁ ସରକାର କିଛି ସହାୟତା କରନ୍ତୁ ବୋଲି କହିଛନ୍ତି ଗ୍ରାମବାସୀ। ଯୋଉଟା କ'ଣ, ସିଏ ହେଉଛି ବର୍ତ୍ତମାନ କାଳିଆ ଭୋଇ, ଜଣେ ଗରିବ ଲୋକ, ହରିଜନ ଲୋକ, ତେଣୁ ତାର ଆର୍ଥିକ ସ୍ରୋତରା ଜମିବାଡ଼ି କିଛି ନାହିଁ, ସେମାନେ ମୂଲ ମଜୁରି ଲାଗିଲେ ଚଳନ୍ତି। ତେଣୁ ତାର ସେ ସାନ ଝିଅଟି, ଯେଉଁ ଯୋଡ଼ିଏ ଝିଅ ତାର, ଏବଂ ଏ ସାନ ଝିଅଟି ଜନ୍ମରୁ ବର୍ତ୍ତମାନ ତାର ରୋଗଗ୍ରସ୍ତ ଅବସ୍ଥା, ପ୍ରତି ମାସରେ ସେ 2-3 ଥର ସରକାରୀ ମେଡ଼ିକାଲକୁ ଧାଇଁ ଧାଇଁକିରି ହଇରାଣ ହେଉଛି, ଯାହାଦ୍ୱାରା କି ଗାଡ଼ି ଖର୍ଚ୍ଚ କରିବାକୁ ପଇସା ନାହିଁ, ଏବଂ ତାକୁ ମେଡ଼ିସିନ୍ ଦେବାକୁ ପଇସା ନାହିଁ। ସଦାବେଳେ ସେ ମେଡ଼ିକାଲ ନ ନେଲେ ସେ ବହୁ ସଂଗ୍ରାମ କରି ସେ ପିଲାଟିକୁ ବଞ୍ଚିଛି, ସରକାରୀ ସାହାଯ୍ୟ ତାକୁ କିଛି ସେ ପାଇପାରୁନାହିଁ, କିଛି ନାହିଁ, କୌଣସି ଆଜ୍ଞା ସାହାଯ୍ୟ ମିଳୁନି। ସରପଞ୍ଚ ଦେଖୁଛନ୍ତି, ଆମେ ବି ସରପଞ୍ଚକୁ ବି ବହୁତ ଥର କହିଲାଣୁ, ସେ ତାର ପଦକ୍ଷେପ କିଛି ନେଉନାହାନ୍ତି। 9 ବର୍ଷରେ ଯମୁନା ଏତେ କମ୍ ବୟସର ରୋଗରେ ପଡ଼ି କଷ୍ଟ ପାଉଛନ୍ତି, ତେଣୁ ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ କିଛି ସହାୟତା ଯୋଗାଇ ଦେଲେ ହୁଏତ ଯମୁନାଙ୍କର ସଠିକ୍ ଚିକିତ୍ସା ହୋଇପାରନ୍ତା। ପୁରୀ ସତ୍ୟବାଦରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।